हेलो पिलामाने तुमମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟ ଉପରେ 50ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଚାଲ ପ୍ରଥମ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଉତ୍ତର କବି ସମ୍ରାଟ। 3 ନମ୍ବର, ସେ କେଉଁ ସମୟର କବି ଥିଲେ? ଉତ୍ତର ପଞ୍ଚଦଶ ଶତାବ୍ଦୀର। 4 ନମ୍ବର, ସେ କେଉଁ ରାଜାଙ୍କର ସମସାମୟିକ ଥିଲେ? ଉତ୍ତର କପିଳେନ୍ଦ୍ର ଦେବ। 5 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁଥିରୁ ଆସିଅଛି? ଉତ୍ତର ବୈଦେହୀଶ ବିଳାସର 40 ଛନ୍ଦରୁ। 6 ନମ୍ବର, ବୈଦେହୀଶ ବିଳାସ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଉତ୍ତର ବ ଆଦ୍ୟବର୍ଣ୍ଣ ନିୟମରେ। 7 ନମ୍ବର, ବୈଦେହୀଶ ବିଳାସର କଥାବସ୍ତୁ କାହା ଉପରେ ପର୍ଯ୍ୟବେସିତ? ଉତ୍ତର ରାମାୟଣର। 8 ନମ୍ବର, ଆଲୋଚ୍ୟ କବିତାରେ ରାମାୟଣର କେଉଁ କଥାବସ୍ତୁ ଆଲୋଚିତ ହୋଇଛି? ଉତ୍ତର ରାମଚନ୍ଦ୍ରଙ୍କର ସେତୁ ବାନ୍ଧିବା ପ୍ରସଙ୍ଗ। 9 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଶକ୍ତିର ଅଧିକାରୀ ହୋଇଥିଲେ? ଉତ୍ତର ରାମତାରକ ମନ୍ତ୍ର ଜପ କରି। 10 ନମ୍ବର, ସେ କେଉଁ ରାଜବଂଶର ଜନ୍ମଗ୍ରହଣ କରିଥିଲେ? ଉତ୍ତର ଘୁମୁସର ରାଜବଂଶରେ। 11 ନମ୍ବର, ତାଙ୍କ ପିତାଙ୍କର ନାମ କ'ଣ ଥିଲା? ଉତ୍ତର ନୀଳକଣ୍ଠ ଭଞ୍ଜ। ତାପରେ ଆସିବା 12 ନମ୍ବର ପ୍ରଶ୍ନ, ଦର୍ଭ ଶବ୍ଦର ଅର୍ଥ କ'ଣ? ଉତ୍ତର କୁଶ। 13 ନମ୍ବର, ସୀତାଙ୍କୁ ଲାଭ କରିବା ପାଇଁ ରାମଚନ୍ଦ୍ର କ'ଣ ଯୋଜନା କଲେ? ଉତ୍ତର ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ଯୋଜନା କରିଥିଲେ। 14 ନମ୍ବର, ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କଲେ? ଉତ୍ତର ବରୁଣଙ୍କୁ। 15 ନମ୍ବର, ବିନାଶନ ଶବ୍ଦର ଅର୍ଥ କ'ଣ? ଉତ୍ତର ବିନା ଆସନରେ ବା ବିନା ଆହାରରେ ଉପବାସ ରହି। 16 ନମ୍ବର, ବରଗିଲା ଶବ୍ଦର ଅର୍ଥ କ'ଣ? ଉତ୍ତର ପଠାଇଲା। 17 ନମ୍ବର, ଦଶଶିର କହିଲେ କାହାକୁ ବୁଝାଏ? ଉତ୍ତର ରାବଣକୁ। 18 ନମ୍ବର, ବିଭୂତିଭୂଷଣ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର ରାମଚନ୍ଦ୍ରଙ୍କୁ। 19 ନମ୍ବର, ବଜ୍ରାଘାତ ପରି କିଏ ପ୍ରହାର କରିଥିଲେ? ଉତ୍ତର ଅଙ୍ଗଦ। 20 ନମ୍ବର, ରାବଣ କାହାକୁ ଦୂତ କରି ପଠାଇଥିଲା? ଉତ୍ତର ଶୁକ ଓ ସାରଣଙ୍କୁ। 21 ନମ୍ବର, ପିତୃବ୍ୟ କହିଲେ କାହାକୁ ବୁଝାଏ? ଉତ୍ତର ସୁଗ୍ରୀବ। 22 ନମ୍ବର, ଶୁକ ସାରଣ ଡ୍ୟାସ୍ ମାର୍ଗରେ ସାଗର ଅତିକ୍ରମ କଲେ? ଉତ୍ତର ଆକାଶ ମାର୍ଗରେ। 23 ନମ୍ବର, ବୁଧେ କହିଲେ କାହାକୁ ବୁଝାଏ? ଉତ୍ତର ପଣ୍ଡିତମାନଙ୍କୁ। 24 ନମ୍ବର, ଶୁକ ଓ ସାରଣ କେଉଁ ରୂପ ଧାରଣ କରିଥିଲେ? ଉତ୍ତର ବର୍ତ୍ତକ ରୂପ। 25 ନମ୍ବର, ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୋଇଥିଲେ? ଉତ୍ତର କୁଶ ଶଯ୍ୟାରେ। 26 ନମ୍ବର, ଅଙ୍ଗଦର ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ହେବା କଥା କୁହାଯାଇଛି? ଉତ୍ତର ବିନ୍ଧ୍ୟ ପର୍ବତ। 27 ନମ୍ବର, କିଏ ଦୂତଦ୍ୱୟଙ୍କୁ ଚାପୁଡ଼ା ମାରିଥିଲେ? ଉତ୍ତର ଅଙ୍ଗଦ। 28 ନମ୍ବର, ରାମଚନ୍ଦ୍ର କାହାକୁ ବଧ କରିଥିଲେ? ଉତ୍ତର ରାବଣକୁ। 29 ନମ୍ବର, ଶୁକ ଓ ସାରଣ କାହା ବଳରେ ବଞ୍ଚିଗଲେ? ଉତ୍ତର ଧର୍ମ। 30 ନମ୍ବର, ବିରସକୁ ମନ୍ଦ କରି କହିଲେ କ'ଣ ବୁଝାଯାଏ? ଉତ୍ତର ଦୁଃଖକୁ ଲାଘବ କରି। 31 ନମ୍ବର, ଦେବରିପୁ ବୋଲି କବିତାରେ କାହାକୁ ସମ୍ବୋଧନ କରାଯାଇଛି? ଉତ୍ତର ରାବଣକୁ। 32 ନମ୍ବର, ବିଭୂତିଭୂଷଣ ବୋଲି କାହାକୁ କୁହାଯାଏ? ଉତ୍ତର ରାମଚନ୍ଦ୍ରଙ୍କୁ। 33 ନମ୍ବର, ରାମଚନ୍ଦ୍ରଙ୍କ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହୃତ ହୋଇଛି? ଉତ୍ତର ରାଘବ। 34 ନମ୍ବର, ମନ୍ତ୍ରୀଦ୍ୱୟଙ୍କ କଳନାରେ ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ? ଉତ୍ତର ଲକ୍ଷ କୋଟି ସଂଖ୍ୟକ। 35 ନମ୍ବର, କପି ଶବ୍ଦର ପ୍ରତିଶବ୍ଦ କ'ଣ? ଉତ୍ତର ବାନର, ମର୍କଟ, ମାଙ୍କଡ଼। 36 ନମ୍ବର, ଅଙ୍ଗଦ କାହାର ପୁତ୍ର ଥିଲେ? ଉତ୍ତର ବାନରରାଜ ବାଳୀଙ୍କର ପୁତ୍ର ଥିଲେ। 37 ନମ୍ବର, ବାଳୀକୁ କିଏ ହତ୍ୟା କରିଥିଲେ? ଉତ୍ତର ରାମଚନ୍ଦ୍ର। 38 ନମ୍ବର, ଚର ଶବ୍ଦର ଅର୍ଥ କ'ଣ? ଉତ୍ତର ଦୂତ। 39 ନମ୍ବର, ସିନ୍ଧୁର 2ଟି ପ୍ରତିଶବ୍ଦ ଲେଖ। ଉତ୍ତର ସାଗର, ବାରିଧି। 40 ନମ୍ବର, ବିନ୍ଧ୍ୟ କାହାର ନାମ?
उत्तर एक पर्वतर नाम। 41 नंबर विंशतिकर काहाकू कुहाଯାए? उत्तर रावण। 42 नंबर धृत शब्दर अर्थ कौन? उत्तर धारण करिबा। 43 नंबर विभीषण किए? उत्तर रावणर सान भाई। 44 नंबर ज्येष्ठ शब्दर विपरीत शब्द कौन? उत्तर कनिष्ठ। 45 नंबर बर्तर्क रूप धारण करिथिबा शुक और सारण किपरि शब्द करुथिले? उत्तर केंकेटिहो। 46 नंबर वज्राघात संधि विच्छेद कले कौन हेब? उत्तर वज्र युक्त आघात। 47 नंबर विरसर विपरीत शब्द कौन? उत्तर हरस। केंकेपरि आउ 5 गोटी ध्यानात्मक युग्म शब्द लेख। उत्तर से भे भे, फे फे, मे खे खे। 49 नंबर व्योम शब्दर 2टी प्रतिशब्द लेख। गगन, नभ, आकाश, विहायस। 50 नंबर सुभद्रा परिणयर रचयिता किए? उत्तर कवि सम्राट उपेन्द्र भंज। आज एतिकी, धन्यवाद।